ଜୀବନ ସହ ସଂଗ୍ରାମ କରୁଛନ୍ତି ନିରୀହ ଦେବାନନ୍ଦ। ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇ ନିଜ ଭାଗ୍ୟକୁ ଆଦରି ଘରେ ରହିଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ। ଦେବାନନ୍ଦ ସରାପ ସେ 3 ମାସ ହେବ କିଡ୍ନି ରୋଗରେ ଆକ୍ରାନ୍ତ। ପରିବାର କହିଲେ 2 ପୁଅ ଝିଅ ଓ ସ୍ତ୍ରୀ, ଘରର ଏକମାତ୍ର ରୋଜଗାରିଆ ସେ ପୁଣି ରୋଗ ଶଯ୍ୟାରେ। ଏଣୁ ତେଣୁ ଧାର କରଜ କରି ନିଜ ସ୍ୱାମୀର ଚିକିତ୍ସା କରି ଶେଷରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ସ୍ତ୍ରୀ। କିଛି ଦିନ ପୂର୍ବେ ଭବାନୀପାଟଣା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେବାରୁ ଦେବାନନ୍ଦଙ୍କୁ ବୁର୍ଲା ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ପାଖରେ ପଇସା ନଥିବାରୁ ଘରକୁ ଫେରାଇ ଆଣି ସରକାରୀଙ୍କ ସହାୟତାକୁ ଅପେକ୍ଷା କରିଥିବା କୋହଭରା କଣ୍ଠରେ କହିଥିଲେ। ବୁର୍ଲା ପଡ଼ିଥିଲା, ମହାଦେବ ପଇସା ବୋଧର ନାହିଁ, ପାଣିବାଣରେ ପଳେଇ ଆସିଲି। ପରେ ଖାଲି ବି ଘରେ ବସିଛେ, ପଇସା ପତ୍ର କିଛି ନା, ଘରେ ନେଗା ଯାହା କରୁଛେ ଆରୁ କିଛି ନାଇଁ ନା। ଏବେ ମୁଇଁ ସରକାର କିଛି ପାଇକରି ମୋର ଦେଖି ଭଲ କରିବି, ମୋର ପରିବାର ପୋଷି ପାରିବି ବୋଲୁଛେ। 3 ମାସ ହେଲା ମୋର ସ୍ୱାମୀ ପଡ଼ିଛେ, କିଡ଼ନୀ ଖରାପ ଅଛେ, ଭବାନୀପାଟଣା ନେଇଥିଲୁ, ଯାହା ଘରେ ଥିଲା ତାହା ସରିଲା। ସରକାର ତରଫରୁ କିଛି ସୁବିଧା ମିଳିବା ବୋଲି ମୁଁ ହାତେ ପଇସା ପତ୍ର କିଛି ନ ହେବାର ଲାଗି ଘରେ ତୁମ ପଡ଼ିକରି ରଖିଛେ, ସରକାର ତରଫରୁ କିଛି ସହଯୋଗ ମିଳିବା ବୋଲି ମୁଁ ଆଶା କରୁଛେ। ଏ ନେଇ କୋକ୍ସରା ପ୍ରତିନିଧି କାଉଡୋଳା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଣମାଧ୍ୟମ ମଧ୍ୟରେ ମୁଁ ଜାଣିଲି ଯେ ସେ ଅସୁସ୍ଥ ଅଛି ବୋଲିକରି, ମୁଁ ଏବେ ବିଡ଼ିଓ ପାଖକୁ ଯାଇ କିଛି ତାର ବ୍ୟବସ୍ଥା କରିବି ଆଉ, ତାଙ୍କୁ ମୁଁ ଏବେ କିଛି ସାହାଯ୍ୟ କରିବାକୁ ଚାହୁଁଛି ଆଉ, ସାହାଯ୍ୟ କରି ତାକୁ ବିଡ଼ିଓ ପାଖକୁ ମୁଁ କାଲି ଯାଇକରି ତାଙ୍କ ସୁବିଧା ସବୁ କିଛି କରିବି ଆଉ। କୋକ୍ସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମିଆବ ଟିଭି।